ମୁଖ୍ୟମନ୍ତ୍ରୀ ଙ୍କୁ ଭେଟିଲେ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା। ଜାକର୍ତ୍ତା ଏସିଆନ ଗେମ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଋତୁପର୍ଣ୍ଣା। ଭାରତୀୟ ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ଘୋଷଣା ହୋଇଥିବା 20 ଜଣିଆ ଦଳରେ ଅଛନ୍ତି ଓଡ଼ିଶାର ଋତୁପର୍ଣ୍ଣା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ଏସିଆନ ଗେମ୍ସ ପାଇଁ ଆଶୀର୍ବାଦ ପାଇଥିବା କହିଛନ୍ତି ଋତୁପର୍ଣ୍ଣା। ଏବେ ଗୋପୀଚାନ୍ଦ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି। ଭଲ ପ୍ରଦର୍ଶନ ସହ ମେଡାଲ ହାତେଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। प्रिपेरेशन्स तो बहुत भल चलती कहीं एटा मो क्यारिअर सबुठ बड़ इवेंट एशियन गेम्स पे सिलेक्ट हाँ ओडिशारु तो ए बहुत भल प्रिपेरेशन्स करी आज सीएम सर को नवीन सर को मिलली तो मत बहुत खुशी लगला आगुरु चेष्टा करी के मिल पारी ब्लेसींगस नहीं कि जाइए सांगे एशियन गेम्स रु मेडल आने को निहाती चेष्टा करी।